ଦେବାନି ଜିଆ ଆସିବା ସେ ଚଉରା ପାଖରୁ ତାଙ୍କ ଗୋଡ଼ ବାଡ଼େଇବି ସବୁ ଭୋଟ ଭାଇ ଯିଏ ଗାଁ ଭିତରୁ ପଶିବ ହଁ ଲାଟିନ୍ ବି ଦେଇନାହାନ୍ତି ଲାଟିନ୍ ଲେଖିକି ନା ନେଲେ ଲାଟିନ୍ ବି ଦେଇନାହାନ୍ତି ହଁ ଲାଟିନ୍ ପାଇଁ ନେଇଛନ୍ତି ପଇସା 2000 ପଇସା ନେଇଛନ୍ତି ପଇସା ବି ଦେଇନାହାନ୍ତି ନା ଲାଟିନ୍ ବି ଲେଖିକି ନେଇଛନ୍ତି ଆମ ଡକ୍ୟୁମେଣ୍ଟ ଘରେ ନେଲେ ଲାଟିନ୍ ବି ଲେଖିକି ନା ନେଲେ ଲାଟିନ୍ ବି ଦେଇନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁଠି ପ୍ରଧାନମନ୍ତ୍ରୀ ଆବାସ ଘୋଟାଲା ଦେଖିବାକୁ ମିଳୁଛି ତ କେଉଁଠି ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଘୋଟାଲା ସାମ୍ନାକୁ ଆସୁଛି ତେବେ ଗରିବ ହିତାଧିକାରୀମାନେ ଯେତେବେଳେ ପାଉନାହାନ୍ତି ପାଇଖାନା ପାଉନାହାନ୍ତି ଏହି ପରିପ୍ରେକ୍ଷୀରେ ଦଲାଲ ସିଧାସଳଖ ତାଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛି ଏବଂ ଏ ଲୁଟ୍ର ପର୍ଦ୍ଦାଫାଶ କରିଛନ୍ତି ସୂଚନା ଅଧିକାର କର୍ମୀ ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ସେହି ସୂଚନା ଅଧିକାର କର୍ମୀ ଯେଉଁ ସୂଚନା ଅଧିକାର କର୍ମୀ ବର୍ତ୍ତମାନ ତାଜା ଚିତ୍ର ଆପଣ ଦେଖୁଛନ୍ତି ଏ ରହିଛି ପାଟକୁରା ପୋଲିସ୍ ଷ୍ଟେସନ କାର୍ଯ୍ୟାଳୟ ଚିତ୍ର ରହିଛି ଥାନା ପରିସର ଚିତ୍ର ରହିଛି ତେବେ ସିଧାସଳଖ ଯେତେବେଳେ ଜଣେ ସୂଚନା ଅଧିକାର କର୍ମୀ ତଥ୍ୟ ମାଗିଛନ୍ତି 70ର ହିତାଧିକାରୀ ଯେଉଁମାନେ ରହିଛନ୍ତି ଗରିବ ହିତାଧିକାରୀମାନେ ସେମାନଙ୍କ ଅର୍ଥକୁ ସିଧାସଳଖ ଜଣେ ଦଲାଲ ସିଧାସଳଖ ଖାଇଦେଇଛି ସିଧାସଳଖ ତାଙ୍କ ନାମରେ ଆକାଉଣ୍ଟରୁ ପଇସା ଆଣି ସିଧାସଳଖ ଲୁଟ୍ କରିଛି ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ସେହି ସୂଚନା ଅଧିକାର କର୍ମୀ ଯିଏ ସବୁ ସମୟରେ ଏ ଯେଉଁ ତଥ୍ୟକୁ ସାମ୍ନାକୁ ଆଣିଛନ୍ତି 70 ହିତାଧିକାରୀଙ୍କ ନାମରେ ଆଜ୍ଞା କ'ଣ କହିବେ ଏ ଯେଉଁ ଆପଣ ଯେଉଁ 70 ହିତାଧିକାରୀଙ୍କ ନାମରେ ଯେଉଁ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଛି କେଉଁ ବ୍ୟକ୍ତି ଆଉ କ'ଣ କହିବେ ଦିଲୀପ କୁମାର ସେଠୀ ହଡ଼ପ କରିଛି ଆଜ୍ଞା ଆଜିକି 1.5 ବର୍ଷ ହେଇଯିବ ଆଜ୍ଞା ହଡ଼ପ କରିଛି କେଉଁ ଲୋକଙ୍କୁ ଆଜ୍ଞା ଜଣାଉନଥିଲା ଯେତେବେଳେ ରାତିରେ ମୁଁ ମାଗିବା ପରେ ଲୋକମାନଙ୍କୁ ମୁଁ ଯାଇ ବି ଆଜ୍ଞା ବୁଝେଇଲି ଦେଖ ଏମିତି ଘୋଟାଲା କରିଛି ଆକୁ ପନିସମେଣ୍ଟ ଦେବା କିଛି ଲୋକ ବି ଥାନାରେ ଏଫଆଇଆର୍ ଦେଲେଣି ତା ପାଇଁ କାର୍ଯ୍ୟ ସେଠୁ ନିଆ ହେଉଛି ସରପଞ୍ଚ ବି ତାଙ୍କ ପାଇଁ ଷ୍ଟେପ୍ ନେଉଛନ୍ତି ଆପଣଙ୍କ ଯେଉଁ ପଞ୍ଚାୟତର କେତୋଟି ଗାଁ ରହିଛି କେତୋଟି ୱାର୍ଡ଼ ରହିଛି କେତେ ଲୋକଙ୍କର ନିଆଯାଇଛି 4 ଗାଁ ଆଜ୍ଞା 14 ୱାର୍ଡ଼ ରାଘବପୁର ଆଜ୍ଞା 70-60 ଖଣ୍ଡ ହେଇଛି ରାଘବପୁର କୁମା ହେଇଛି 30 ମାଣ୍ଡିଆ ହେଇଛି 30 ଖଣ୍ଡ ଘୋଟାଲା ବଦନା ସମୟରୁ 20 ଟୋଟାଲ ବଦନା ସମୟରୁ 20 ଆଜ୍ଞା ହେଇଛି ଘୋଟାଲା ଟୋଟାଲ ମିଶିକି 70 ଆଜ୍ଞା ଆଉ ଏ ଯେଉଁ ଅର୍ଥକୁ ସିଧାସଳଖ ସେ ଯେଉଁ ଦଲାଲ ଜଣଙ୍କ ଖାଇଦେଇଛନ୍ତି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି ଏ ନେଇ ଭିଡ଼ିଓ ଏଥିପ୍ରତି ଅବଗତ ଅଛନ୍ତି ସେଟା ଆଜ୍ଞା ମୁଁ କହିବା ଅଛନ୍ତି ନାହିଁ ସେଟା ଆଜ୍ଞା ମୁଁ କହିପାରେ ସେଟା ସାମ୍ନାକୁ ଆସିଲେ କଥା ଜଣା ପଡ଼ିଲେ ସେ ଜଣା ପଡ଼ିବ କ'ଣ କିଏ ଅଛନ୍ତି ଭିଡ଼ିଆ ଯଦି କି ଜେଇ ଅଛନ୍ତି ସେଟା ସିଏ ସାମ୍ନା ହେଲେ ଜଣା ପଡ଼ିବ ଆଜ୍ଞା ତ ନିଶ୍ଚିନ୍ତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିବେ ତ ହିତାଧିକାରୀ ଆମ ସହିତ ଯୋଡ଼ି ହେଉଛନ୍ତି ଭାଇ ଆପଣ ରାଘବପୁର ପଞ୍ଚାୟତର ହିତାଧିକାରୀ ଅଛନ୍ତି ତ ଆପଣଙ୍କର କେତେ ନମ୍ବର ୱାର୍ଡ଼ ଯେଉଁ ଆପଣଙ୍କର ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ପାଇଖାନା ଆପଣଙ୍କ ନାଁରେ କରାଇଦେବା ପାଇଁ ଆପଣଙ୍କଠୁ ଅର୍ଥ କିଏ ନେଇଥିଲେ ଏବଂ ଆପଣଙ୍କ ନାଁରେ ଯେଉଁ ଅର୍ଥ ଉଠିଛି ସେ ଅର୍ଥ ଆପଣ ଆଣିନାହାନ୍ତି ଏବଂ ଦଲାଲ ଖାଇଯାଇଛନ୍ତି ଏହି ଅଭିଯୋଗ କରି ଆପଣ ପାଟକୁରା ଥାନାକୁ ଆସିଛନ୍ତି କ'ଣ ରହିଛି ଅଭିଭାବକ ଯେ ମୋତେ ସେ ଦିଲୀପ ସେଠୀ ଯେ ସେ ଥରେ 2 ଥର ଫୋନ୍ ମୋ ପାଖକୁ କଲା ଯେ ତୁମର ଲାଟିନ୍ ହେବ ମୁଁ କହିଲି ହଁ ଲାଟିନ୍ ହେବ କରିବା ପାଇଁ ନା ମୋତେ 2000 ଦେବାକୁ ପଡ଼ିବ ମୁଁ କହିଲି ମୁଁ ଟଙ୍କାଟା ବି ଦେବିନି ମୋ ପାଖରେ ମୁଁ ଗରିବ ଲୋକ ଖଟି ଖାଇବି ମୁଁ 2000 କେଉଁଠୁ ଆଣିଦେବି ଏତିକି କଲା ପରେ ମୋ ପାଖକୁ ମାଇଲ କଲା ତୁମ ଆଧାର କାର୍ଡ଼ ଦିଅନ୍ତୁ ବ୍ୟାଙ୍କ ପାସ୍ବୁକ୍ ଦିଅନ୍ତୁ ମୁଁ ଦେବା ପରେ ସେ ମୋ ନାଁରେ ବି ପଇସା ଉଠେଇ ନେଇଯାଇଛି କେବେ ଦେଇଥିଲେ ମୁଁ ଦେଲି ଆସି 6-7-8 ମାସ ହେଲାଣି ତ ଆପଣଙ୍କ ନାଁରେ ଆପଣ ଦେଖୁଛନ୍ତି ତଥ୍ୟ ଆସୁଛି ଆପଣଙ୍କ ନାଁରେ ପଇସା ସେ ହଡ଼ପ କରିଦେବି ଆଜ୍ଞା ଏ ନେଇ ଆପଣ ଆଜି ଥାନାରେ ଏଫଆଇଆର୍ ଦେଇଛୁ ତାଙ୍କ ନାଁ ଅଧିକାରୀ କ'ଣ କହୁଛୁ ଥାନା ଅଧିକାରୀ ଆମେ ବୁଝାବୁଝି କରୁଛୁ ଡକୁଛୁ ବୁଝାବୁଝି କରୁଛୁ ତେବେ ସେଇ ମାଉସୀଙ୍କ ପାଖକୁ ଯିବା ଯେଉଁ ମାଉସୀ ଆପଣ ମାଉସୀ ପାଇଖାନା ଘର କରିବେ ବୋଲି ଆପଣ କାହାକୁ ପଇସା ଦେଇଥିଲେ ସେ ଦିଲୀପ ସେଠୀ ମାଗୁଥିଲା କହିଲା ମୁଁ ପାଇଖାନା କରିବି ମୋତେ ପଇସା ଦିଅ ହେଲେ ମୁଁ ମଝିରେ ଆଉ ଦେଇନଥିଲି ପଇସା ମୁଁ ବାପା ଭିକ ମାଗିକିରି ମୁଁ ଖାଏ ଭିକିଆ ମାଗିକିରି ଖାଏ ମୋର କିଛି ବିଲବାରି କିଛି ନାହିଁ ହେଲେ ପାଇଖାନା କରିଛି ମୁଁ ଜାଣିନି 1.5 ବର୍ଷ ହେଇଗଲାଣି କେତେ ଟଙ୍କା ନେଇଯାଇଛି ସେ ଦିଲ୍ଲୀପ ଆପଣଙ୍କ ଠାରୁ ମୋ ଠୁ ଟଙ୍କା ନେଇନି ତ ଆପଣଙ୍କ ନାଁରେ ଯଦି ଟଙ୍କା ଉଠିଛି ସେ ଖାଇଦେଇଛି ମୋର ତ କରିଥିଲା ଲାଟିଙ୍ଗି 12,000 ଆଉ ଖାଇଦେଇଛି ଏଇକିନା ମୋ ପୁଅକୁ କହିଲା କହିଲା ଅଜନା ତୋ ପୁଅକୁ କହିବ ଆସିବ ମୁଁ ପଇସା ଦେବି ପୁଅ ଗଲା ବେଳକୁ ପୁଅ ସାଙ୍ଗରେ ଆଇନି ବତେଇଲା କହିଲା ତୁ ତ କରିନୁ ତତେ ପଇସା ଦେବି କ'ଣ ପୁଅ କହିଲା ତୁ ନାଟିନି ପଇସା ଖାଇଦେଇଛୁ ଦେଇ ପଇସା ଦେଲେ ଆମେ ନାଟିନି କରିବୁ ନା କେମିତି କ'ଣ ଦେଲାନି ଆଇନି ବତେଇଲା ସେସବୁ ପଚାରିଲି ଯେ ନ ଦେଲା ସେସବୁ କେସ୍ ଦେଲି ଆଉ ଆପଣ ଶୁଣୁଥିଲେ ସେଇ ମାଉସୀର କରୁଣ କାହାଣୀ ଥିଲେ ଭିକ୍ଷାବୃତ୍ତି କଲେ ମାଉସୀ ଚଳେ ଯଦି କହିବା ମାଉସୀଙ୍କର ପଇସାକୁ ସିଧାସଳଖ ଦଲାଲ ହଡ଼ପ କରିଛି ତେବେ ଏ ନେଇ ମାଉସୀ ମଧ୍ୟ ଆଜି ଥାନା ଅଧିକାରୀଙ୍କ ଭେଟିଥିଲେ ଏବଂ ମଧ୍ୟ ତାଙ୍କର ଅଭିଯୋଗ ମଧ୍ୟ ଦେଇଛନ୍ତି ତେବେ ଗାଁର ଜଣେ ମୁରବୀ ଆମ ସହିତ ଯୋଡ଼ି ହେଉଛନ୍ତି କ'ଣ କହିବେ ଆପଣ ମଧ୍ୟ ଆସିଛନ୍ତି ଏ ଲୋକମାନଙ୍କ ସାଙ୍ଗରେ ଜନତାଙ୍କ ସହ ଆପଣ ଅଛନ୍ତି ଏ ଯେଉଁ ସ୍ଥିତି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବିଜୁ ପକ୍କା ଗୃହ ହେଉ କିମ୍ବା ଇନ୍ଦିରା ଆବାସ ହେଉ ଅନ୍ୟ ପକ୍ଷରେ ସ୍ୱଚ୍ଛ ଭାରତ ଅଭିଯାନର ପାଇଖାନାଟି ହେଉ ଯଦି କହିବା କେନ୍ଦ୍ର ସରକାରଙ୍କ ଦାନ ରହୁଛି ରାଜ୍ୟ ସରକାରଙ୍କ ମଧ୍ୟ ରହୁଛି ଯଦି କହିବା ପ୍ରତ୍ୟେକ କ୍ଷେତ୍ରରେ ଗରିବ ଲୋକମାନଙ୍କ ଟଙ୍କା ହଡ଼ପ ହେଉଛି ନା ନାହିଁ ଆପଣ ନିଶ୍ଚିନ୍ତ ଭାବେ ଦେଉଛନ୍ତି ଆପଣଙ୍କ ପଞ୍ଚାୟତ କେତେ ଲୋକଙ୍କ ରହିଛି ଆମ ପଞ୍ଚାୟତ ତ 700 ପାଇଖାନା ପାଖାପାଖି ହେଇଛି
तो वर्तमान तो ये 70 सामना को आसी 70 जन अकाउंट जा मिनिमम पैसा 8,40,000 जहाँ हिसाब से जना पड़ी बर्तन से जो व्यक्ति जनक नहीं प्रमोद सेठी ना ना दिलीप सेठी जो नहीं सी कौन एजावत पुलिस कब्जा को नहीं ना जिलापाल कब्जा नहीं जाणी ना तेज आम सहित आज जो ड्राइवर भाई मतलब जोड़ी होती कौन कह आप टाँग मतलब हड़प आज्ञा के 12,000 टाँग मोटे नहीं 2,000 14,000 टाँग निश्चित भाव में ये स्थिति देखुं जदि कह स्वच्छ भारत अभियान में पायखाना गृह जोगाइ दिखाई तेरे 12,000 टंका बिल रोच दलाल नहीं जाऊँ सीधा सड़क 4,000 तो 8,000 टंका रे गोटे गरीब लोक किभली भाव पायखाना घर कर पायखानार स्थायित्व केतेदिन रमी अनेक प्रश्न उठू तेज कह जितेबाला मार्साखाई बीडीओ को कार्यालय चित्र आम देख किसी समय पर आम देखू कारण से जो मार्साघाई महाकालपड़ा निर्वाचन मंडली रही निर्वाचन मंडली में व्यापक घोटाला देखा मिली एटी अच्छा विधायक अच्छा अतनु सब्यसाची नायक जदि कह तेज जिलापाल एप्रति कौन दौंस जत्नवान एवं स्थानीय विधायक अतनु सब्यसाची नायक कौन नौ जत्नवान तेज गरीब लोकंर अर्थ हड़प करा से दलाल ना पाटकुरा थाना अभियोग तेज थाना अधिकारी कौन रोच पारिवा पड़ा जदि कह सी जो दलाल दलाल टंका खाई जाइए को थाना अफिसर केवे नौ परिसरभुक्त एवं तदंत कर गिरफ्त कर देखा निश्चिंत बाकी रही पाटकुरा थाना परिसर कैमरा पर्सन उमेश महाराणा प्रभात लंका अर्गस न्यूज।